पाग पूरा मेघुआ पाग होइजी। आज जनकर बर्थडे से भाई अच्छा बर्तमान घरे आम डाकिलु बारंबार से आसुना। बर्तमान मो पाखे अच्छा कष्ट बाबू जी की मोर छोट भाई। आम जनकर बर्थडे से पिंटू जी की मो सान भाई ताको आम अपेक्षा करूँ। आज गोटे गिफ्ट देवु ता बर्थडे से गिफ्ट हूँ कौन आम पछरे थिबा गोटे पहाड़ ए पछरे थिबा गोटे पहाड़ ये पहाड़ को चढ़ई ताको आज गोटे गिफ्ट देवु से आम अपेक्षा करूँ। आसिले आम पहाड़ को चढ़ेबू आ पहाड़ को चढ़ई बर्थडे गिफ्ट पहाड़ ऊपर ही देवु। वर्तमान आम 1.5 घंटा समय अपेक्षा कला परे आम सान भाई पिंटू भाई बर्थडे से आज पहुँचले आसी 1.5 घंटा पर आम पाखे गोटे सरप्राइज गिफ्ट देवु। से गिफ्ट हूँ कौन ना पहाड़ चढ़ू पहाड़ ऊपर गिफ्ट देव कहीं कोरोना टाइम लॉकडाउन चली सहर टोटाल बंद केवल जंगल खोला अच्छी से जंगल को जीवा एवं भाई को सेठी गिफ्ट देवा। बर्तमान आम जंगल चढ़ा आरंभ करवा कौन कहते आसतु रास्ता देखी चल। आज जंगल चढ़ार अभियान आज आम चल भाईर बाध्य मान चढ़ा बाध्य भाई पुणी जूता पिंधि जाइछन्ती चश्मा धरी जाइछन्ती कौन टिकटॉक वीडियो बोधे करिवे जना पड़ुची। जंगलर ये अर्ध भाग टे सहर दृश्य देखीदे। ओह कि मनोरम दृश्य देखा जाउची। हम पार्क है जगह और जगह किलोमीटर रास्ता पवन हो चलो चलो आगू चलो आहरी अच्छी बाध्यटा कौन एत खामखियाली हमारे सार गले अब आमर पिकनिक स्पॉट अवस्था ना आओ अवस्था ना वर्षा चुरमार हो जाए।
ଆମର ଛୋଟ ସହର। ଯିବା ଚାଲ ଆଉ ତମ ଅପେକ୍ଷା କରି ଦେଖି ଆସିବ କି ଦେଖିକି ଚାଲ ଦେଖିକି ଚାଲ। ଏପଟେ ଚାଲ ଏପଟେ ଚାଲ। ବହୁତ ଦିନ ପରେ ଆଜି ପାହାଡ଼ ଚଢା ହଉଛି, ଖୁସି ଲାଗୁଛି ନା? ହେଁ ଯାହାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭଲ ନା ଆଉ। କଷ୍ଟୁ କଣ ଥକି ଗଲୁଣି? ଯାଉ କଷ୍ଟ ସବୁ ଜାଣିଛି, କୋଉ ଜାଗାରେ ବସିଲେ କୋଉଠି ଦେଖାଯିବ କଣ ହବ। ଆମେ ଏତେ କଷ୍ଟ କରି ଉପରୁ ଚଢିଲେ ପୁଣି ତଳକୁ ଖୁସେଇଲ ମତେ। କଷ୍ଟୁ ଯାଇ ପହଞ୍ଚି ଯାଇଛି ବଡ଼ ପଥର ଉପରେ। ବଡ଼ ପଥରରୁ କହୁଛି ଭଲ ଦୃଶ୍ୟ ଦେଖାଯିବ, ଦେଖିବା କଣ ଦେଖାଯାଉଛି। ଓହ ଆହା ଦେଖ କେତେ ସୁନ୍ଦର ଦୃଶ୍ୟ ଘର ପାଖରେ ଅଛି, କିନ୍ତୁ ଆମେ ଏତେ ବ୍ୟସ୍ତବହୁଳ ଯେ ମାନେ ସମୟ ଆମକୁ ମିଳୁନି। କଣ ପିଣ୍ଟୁ ଆଉ ଥକିଗଲ? ଭିଡ଼ିଓ ପାଇଁ ସେ ରେଡି। ଭିଡ଼ିଓ କରିବା ଚାଲ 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 ପଡ଼ିବ ତ। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯାହାକି ପିଣ୍ଟୁ ଆଜି ସକାଳେ ଯାଇଥିଲା ସେଇ ମନ୍ଦିର ଦର୍ଶନ କରିବା ପାଇଁ ତା ବାର୍ଥଡେ ପାଇଁ। ରାଇସ୍ ମିଲ୍ ଅତି ମନୋରମ ଦୃଶ୍ୟ ବାବା। କଣ ଏତେ ବ୍ୟସ୍ତ? ପାହାଡ଼ ଉପରେ ବ୍ୟସ୍ତ, ଘରେ ବି ବ୍ୟସ୍ତ। ହଁ ଚାଲ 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 ଉପରକୁ ଚାଲ। ହଁ କୋଉଠି ଭଲ ଲାଗୁଛି? ଶୋଇପଡ଼ ଏଠି ଆଉ, ଭଲ ଲାଗୁଛି ଯଦି ଆଉ। ଆମର ସୌନ୍ଦର୍ଯ୍ୟ ଦେଖ ତଳେ। ଏଇଠି ଗୋଟେ ବଟ ବୃକ୍ଷ ଅଛି ଦେଖ, ତା ମଝିରେ ଗୋଟେ କେମିତି ପଥର ହେଇଛି ଏବଂ ଗଛଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଚାଲ ଉପରକୁ ଚାଲ।
ସାଙ୍ଗେ ଗଲେ ପୁରା ନା ହଁ। କଷ୍ଟ ପୁରା ସୌନ୍ଦର୍ଯ୍ୟକୁ ଭଲ ଭାବରେ ଦେଖୁଛି। ପଥର ଖସିଛି ସାର୍। ଏଁ? ପଥର ଖସିଯାଇଛି? ଗଛଟା ହଣା ହେଇକି ଖସିଯାଇଛି। ଶେଷରେ ଆସି ଆମେ ପହଞ୍ଚିଲୁ ପର୍ବତର ପାହାଡ଼ ପୁରା ଶୀର୍ଷ ଭାଗରେ। ଟିକେ କଷ୍ଟ ବିଶ୍ରାମ ନେଇଛି, ଥକିଗଲାଣି। ଆଉ ପିଣ୍ଟୁ ସେ ଗଛ ଭିତରେ ପଶି ଯାଇଛି। ଏତେ ଗରମ ଯେ ପବନ ହେଉଛି ତଥାପି ସେ ଗଛ ଭିତରେ ପଶି ଯାଇଛି। ବାର୍ଥଡେ ଗିଫ୍ଟ ଦେବୁ ବୋଲି ଏତେ ହଇରାଣ କଲୁଣି ନା, କି କଷ୍ଟ। ଏଇଠି ଯାହାକି ଗାଁର ଦେବୀଙ୍କୁ ପୂଜା କରାଯାଏ, ଠାକୁରାଣୀ ପୂଜା ଏଇଠି ହୁଏ। ଏଇଟା ହେଉଛି ପାହାଡ଼ର ଶୀର୍ଷ ସ୍ଥାନ। ଦେଖନ୍ତୁ ବାଉଁଶଟି ବନ୍ଧା ହେଇଛି, କିନ୍ତୁ ପତାକାଟି ଛିଣ୍ଡି ପଡ଼ିଯାଇଛି। କି ପବନ ଦଉଛି ଏଠିରେ। ସବୁଠାରୁ ଅଧିକା ପବନ ଏଇଠି ବୋଧେ ନା, ଆଉ କୋଠି ନଥିବ। କି ପବନ ହଉଛି ଏଠି। ଆମେ ଆସି ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛୁ, ଯାହାକି ପିଣ୍ଟୁ ବାବୁକୁ ଆମେ ଏଠି ଗିଫ୍ଟଟା ପ୍ରଦାନ କରିବୁ। ଆଉ ସେ ଛୋଟ ଗିଫ୍ଟ ହେଲେ ମଧ୍ୟ ଟିକେ ମନ ଦୁଃଖ କରିବେ ନାହିଁ, କାରଣ ଭାଇମାନେ ଟିକେ ଆମେ ଟିକେ ମଜାକ କରୁଥିଲୁ ତମ ସହିତ। ଆଉ ଗୋଟେ ଛୋଟ ଗିଫ୍ଟ ଆଣିଛୁ, ସେ ଛୋଟ ଗିଫ୍ଟଟା ମୁଁ ତମକୁ ପ୍ରଦାନ କରିବି। କଷ୍ଟୁ ଗୋଟିଏ ଗିଫ୍ଟ ଆଣିଛି, ମୁଁ ମଧ୍ୟ ଗୋଟେ ଗିଫ୍ଟ ଆଣିଛି। ଦୁଇଟି ଗିଫ୍ଟ ଅଣାହେଇଛି, ସେ ଦୁଇଟି ଗିଫ୍ଟ ଦିଆଯିବ। ସେ ଗିଫ୍ଟ ହେଉଛି ଦେଖନ୍ତୁ ଏ ଚକୋଲେଟ୍ ଗିଫ୍ଟ ତାଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ। ତାଙ୍କର ବାର୍ଥଡେ ଆଜି। ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ଏଇ ହାପି ବାର୍ଥଡେ ଜଣେଇଲୁ ଏବଂ ହାପି ବାର୍ଥଡେ ସହିତ ତମକୁ ଗିଫ୍ଟଟା ପ୍ରଦାନ କରାଗଲା। ଥ୍ୟାଙ୍କ ୟୁ ସୋ ମଚ୍। ବର୍ତ୍ତମାନ କଷ୍ଟୁ ଆସିବେ, କଷ୍ଟୁ ଆସି ତାଙ୍କ ଗିଫ୍ଟ ପ୍ରଦାନ କରିବେ। ପିଅନ୍ତୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍। ଧନ୍ୟବାଦ। ପାଦ ଟିକେ ଦିଅ। ଏ କୁଣ୍ଢା କୁଣ୍ଡି ହେଇଯାଅ, ବହୁତ ଦିନ ପରେ କରୋନା ହବ ଦେଖିକି କୁଣ୍ଢା। ହଉ, ଯାହା ହଉ ଆଜି ଖୁସି ଲାଗିଲା। ପିଣ୍ଟୁ ଆଜି ଆମ ଗହଣରେ ଅଛି। ଛୁଟି ମିଳିଥିବାର ଆମେ ବହୁତ ସମୟ ଅତିବାହିତ କରିଛୁ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ ପିଣ୍ଟୁ ବାବୁ, ଆମ କଥା ରଖି। ଆଉ ବହୁତ ହଇରାଣ ତମକୁ ଆଜି କରିଛୁ ବାର୍ଥଡେରେ। ଏହା ତ ଜୀବନ ସାରା କେବେ ଭୁଲି ପାରିବନି, ନା କ'ଣ କହୁଛ? ନା ମନେ ରହିବ ନା ଭୁଲିଯିବ? ନାଇଁ, ଜୀବନ ସାରା ମରିଯାଏ କେବେ ବି ଆମର ଏଇ ଖୁସି ଆଉ ଏଇ ମୁହୂର୍ତ୍ତ। ଆଜି ଜନ୍ମଦିନରେ କ'ଣ କିଛି କୁହନ୍ତୁ? ଆଜି ମୋର 22ତମ ଜନ୍ମଦିବସରେ ମୁଁ ଆଜି ବହୁତ ଅନେକ ଉତ୍ସାହିତ ଅଛି, କାହିଁକିନା ଆମର ପାଖରେ ବଡ଼ ଭାଇ ଅଛନ୍ତି ଆଉ ମୋର ସାନ ପୁତୁରା ଅଛି। ସେଥିପାଇଁ ଆଜି ମୁଁ ବହୁତ ଖୁସି। ଆଉ ଆଜି ମୋତେ ବହୁତ ଏନ୍ଜୟ କଲେ, ସେଥିପାଇଁ ମୁଁ ଜୀବନ ସାରା ମରିଯାଏ ଏମିତିଆ ମୁହୂର୍ତ୍ତ କେତେବେଳେ ହେଲେ ଭୁଲି ପାରିବିନି। ଜୟ ଜଗନ୍ନାଥ। ଏନ୍ଜୟ କରିବା ତ ଭଲ ଲାଗିଲା କି ନାହିଁ, କିନ୍ତୁ ଆମେ ହଇରାଣ କରୁଛୁ ସେଇଟା ଆମକୁ ଖୁସି ଲାଗୁଛି। ଯାହା ହଉ ଭାଇ ଆମ କଥା ରଖି ଆସିଲେ ଆଉ ଜଙ୍ଗଲର ଦୃଶ୍ୟକୁ ଦେଖିଲେ। ଆପଣମାନେ ମଧ୍ୟ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।